ନମସ୍କାର ଦର୍ଶକ ବନ୍ଧୁ ଚାଲନ୍ତୁ ଜାଣିବା କବାଟ ପାଖରେ କେଉଁ ତିନୋଟି ଜିନିଷ ରଖିବା ଦ୍ୱାରା ଦରିଦ୍ରତା ଆପଣଙ୍କର ପିଛା ଛାଡ଼େ ନାହିଁ ମୁଖ୍ୟ ଦ୍ୱାରକୁ ଘରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି କୁହାଯାଇଥାଏ କାରଣ ଯଦି ଆପଣମାନେ ମଧ୍ୟ ସମସ୍ତ ଦେବାଦେବୀଙ୍କର କୃପା ପାଇବାକୁ ଚାହୁଁଥାନ୍ତି ତେବେ ଆପଣ ନିଜ ଘରର ପବିତ୍ରତା ପାଇଁ ଘରର ମୁଖ୍ୟ ଦ୍ୱାରରେ ଏହିସବୁ ଜିନିଷକୁ ରଖିବା ବାରଣ କରାଯାଇଛି କାରଣ ଘରର ମୁଖ୍ୟ ଦ୍ୱାର ବାଟ ଦେଇ ହିଁ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ଏଥିସହ ଦେବାଦେବୀ ମଧ୍ୟ ଏହି ମୁଖ୍ୟ ବାଟ ଦେଇ ଘର ମଧ୍ୟକୁ ପ୍ରବେଶ କରିଥାନ୍ତି ତେବେ ଘରର ମୁଖ୍ୟ ଦ୍ୱାର ପାଖରେ ଏହି ତିନୋଟି ଜିନିଷକୁ ରଖିବାକୁ ବାରଣ କରାଯାଇଛି ତେବେ କ'ଣ ସେହି ତିନୋଟି ଜିନିଷ ଯାହାକୁ ଭୁଲ କରି ମଧ୍ୟ ଘରର ମୁଖ୍ୟ ଦ୍ୱାର ପାଖରେ ରଖାଯାଇ ନଥାଏ ଏକରେ ଘରର ମୁଖ୍ୟ ଦ୍ୱାର ପାଖରେ କଣ୍ଟା ଯୁକ୍ତ ଗଛ ରଖନ୍ତୁ ନାହିଁ ଏହି ଗଛ ଘରର ମୁଖ୍ୟ ଦ୍ୱାର ପାଖରେ দ্বারা ঘর মধ্য সকারাৎক উর্জার প্রবেশ হয়েপার থাকে বরং ঘর মধ্য নেগেটিভ এনার্জি প্রবেশ হয়ে থাকে যা ঘর পর সমৃদ্ধি নষ্ট করে থাকে তেণু ঘর মুখ্য দ্বার সামনে বা আখপাখরে কটা যুক্ত গছক নাই। দুই ଘରର ମୁଖ୍ୟ ଦ୍ୱାରରେ ଭଙ୍ଗା ଖଟ ପଲଙ୍କ ଚେୟାର ବାସନ ବା କୌଣସି ପ୍ରକାରର ଭାଙ୍ଗି ଯାଇଥିବା ଜିନିଷ ମଧ୍ୟ ସେଠାରେ ରଖନ୍ତୁ ନାହିଁ କାରଣ ଘରର ମୁଖ୍ୟ ଦ୍ୱାର ପାଖରେ ବା ଘର ବାହାରେ ଏହିସବୁ ଭଙ୍ଗା ଜିନିଷ ପଡ଼ି ରହିବା ଦ୍ୱାରା ସେଠାରୁ ସୃଷ୍ଟି ହେଉଥିବା ନକାରାତ୍ମକ ଶକ୍ତି ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାନ୍ତି ଏଥିସହ ଭଗବାନ ଶନିଦେବଙ୍କ ସମେତ ଅନ୍ୟାନ୍ୟ ଦେବୀ ଦେବତାମାନେ ମଧ୍ୟ ଘର ଉପରେ ରୁଷ୍ଟ ହୋଇଯାଆନ୍ତି ତେବେ ଦର୍ଶକ ବନ୍ଧୁ ଘରର ମୁଖ୍ୟ ଦ୍ୱାର ପାଖରେ ବା ସାମ୍ନାରେ ଏହିସବୁ ଜିନିଷ ରଖିବା ଉଚିତ ହୋଇନଥାଏ ନଚେତ୍ ଘର ଉପରେ ଅନେକ ବିପଦ ମାଡ଼ି ଆସିଥାଏ ଘରର ସୁଖ ସମୃଦ୍ଧି ଚାହୁଁଥିବା ଲୋକ ଏହିସବୁ ଜିନିଷକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରୁ ତୁରନ୍ତ ହଟାଇ ଦିଅନ୍ତୁ